ନମସ୍କାର, ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ। Welcome to my channel. ଆଜି ମୁଁ ଗୋଟେ କାହାଣୀ ଆପଣଙ୍କୁ କହିବାକୁ ଯାଉଛି, ଗୋଟେ ଛୋଟ କାହାଣୀ, ଯେଉଁ ଛୋଟ କାହାଣୀରୁ ଆମେ ବହୁତ କିଛି ଶିଖିପାରିବା। ଗୋଟେ ବଣରେ ଗୋଟେ ବହୁତ ସାରା ବୃକ୍ଷ ଥାଏ, ଗୋଟେ ନାହିଁ ବହୁତ ସାରା ବୃକ୍ଷ ଥାଏ। ସେ ବୃକ୍ଷମାନଙ୍କ ଭିତରେ ଆଉ ଦୁଇଟା ଆମ୍ବ ଗଛ ଥାଆନ୍ତି। ସେ ଆମ୍ବ ଗଛ ପରସ୍ପର ମଧ୍ୟରେ କଥା ହେଉଥାନ୍ତି, ୟା ଦୁଃଖ ସିଏ ଜଣାଉଛି, ତା ଦୁଃଖ ବି ଇଏ ୟାକୁ ଜଣାଉଛି। ଦୁଇ ଜଣ ଦୁଇ ଜଣ ପରସ୍ପର ଭିତରେ କଥା ହେଉଛନ୍ତି। ଏମିତି ସେମିତି କଥା ହେବା ବିଷୟ, ମାନେ କଥା ହେବା ଭିତରେ ସିଏ କ'ଣ କରିଛନ୍ତି, ନିଜେ ଗୋଟେ ପ୍ରଥମ ଆମ୍ବ ଗଛ ନିଜେ କ'ଣ କରିଛି, ତା କଥା ତା ଦ୍ୱିତୀୟ ଆମ୍ବ ଗଛ ଜଣାଉଛି। କହୁଛି, ଦେଖ ଭାଇ, କି ମଣିଷ ଆମଠୁ କ'ଣ ନ ନେଉଛି? ଅମ୍ଳଜାନ ନେଉଛି, ଫଳ ନେଉଛି, ମୋର ଜାଳ ନେଉଛି, ମୋତେ ଦେହରୁ କାଟିକି ମୋର ଫାଳି ଫାଳି ନେଇକି ଜାଳ ରୋଷେଇ କରି ଖାଉଛି, ନିଜର ଘର ତିଆରି କରୁଛି, ଘରର ଉପକରଣ ବନାଉଛି। ଏମିତିକି କୌଣସି ଜିନିଷ ନାହିଁ ଯେଉଁଟା ମୋ ଦ୍ୱାରା ନ ହେଇକି ହେଉନି, ମୁଁ ନଥିଲେ ଏମିତି କିଛି ହେବନି। ସେମିତି ମୋ ଦ୍ୱାରା ସବୁ ସେ ଅନୁପ୍ରାଣିତ ହେଉଛି, ଆଉ କି ସବୁ କିଛି ମୋର ଅଙ୍ଗ ପ୍ରତ୍ୟଙ୍ଗଠୁ ଆରମ୍ଭ କରି ସବୁ କିଛି ଆମେ ତାକୁ ତ୍ୟାଗ କରୁଛେ। ହେଲେ କ'ଣ ହେବ, ସିଏ ଆମକୁ କେବେ ଗୋଟେ କୃତଜ୍ଞତାର ଶବ୍ଦ ବି ଆମକୁ କେବେ କହିନାହିଁ। ଯେମିତି ଆମେ ଗୋଟେ କିଛି କାର୍ଯ୍ୟ କଲେ, ଆମେ ମନେକର ଆମ ପାଇଁ ଗୋଟେ କିଏ କ'ଣ କରିଦେଲେ, ଆମେ ତାକୁ thanks କହୁଛେ। ହେଲେ ଆମ୍ବ ଗଛକୁ ଏତେ ଆମକୁ ସେ ଦେଉଛି, ଆମେ ତାକୁ ଏତେ ଦେଉଛୁ, କିନ୍ତୁ ସେ ଆମକୁ କିଛି ବି ଗୋଟେ କୃତଜ୍ଞତାର ଶବ୍ଦ ଆମକୁ କହୁନାହିଁ। ଏଇଟା କ'ଣ ମାନେ ଠିକ୍ ହେଉଛି? ଆମ୍ବ ଗଛ ସେକେଣ୍ଡ ଆମ୍ବ ଗଛ କହୁଛି, ସେକେଣ୍ଡ ଆମ୍ବ ଗଛ କହୁଛି, ହଁ ଭାଇ, ଠିକ୍ କଥା କହୁଛୁ। ଆମେ ତାକୁ ସବୁ ଦେଉଛେ, ଫଳଠାରୁ ଖାଇବାକୁ ପେଟ ପୋଷୁଛେ, ତାକୁ ବଞ୍ଚିବା ପାଇଁ ଆମେ ଅମ୍ଳଜାନ ଦେଉଛେ, ଜାଳ ଦେଉଛେ, ନିଜର ଘର ତିଆରି କରିବା ପାଇଁ ଦେଉଛେ, ଘରକୁ ସଜେଇବା ପାଇଁ ଉପକରଣ ମାନ କରିବା ପାଇଁ ଆମର ଆମ ସବୁ କିଛି ସେମାନେ ନେଇଯାଉଛନ୍ତି। ତାପରେ ବି ସେ ଆମକୁ କେବେ ଗୋଟେ କୃତଜ୍ଞତାର ଶବ୍ଦ ସତରେ ଜଣାଇ ନାହାନ୍ତି। ଏଇଟା ସେମାନେ ଭୁଲ କରୁଛନ୍ତି। ଏମିତି ଦୁଇ ଜଣ ପରସ୍ପର କଥା ହେଉଥିବା ଭିତରେ ତଳେ ବସିଥାଏ ଗୋଟେ ସାଧୁ। ସାଧୁ ବାଟରେ ଯାଉଥିବା ଲୋକ ଗୋଟେ ବସି ପଡ଼ିଛି, ସେ ଜଣେ ସାଧୁ ଥାଆନ୍ତି। ସେ କହିଲେ କି, ମୋ କଥା ଟିକେ ଶୁଣିବ କି? ତୁମେ ଦୁଇ ଜଣ, ତୁମେ ଜଣ କଥା ହେଉଛ କି ଆମେ ଆମକୁ ଫଳ ଦେଉଛୁ, ଆମେ ଏଇ କରୁଛୁ ସେ କରୁଛୁ, ଆମେ ଆପଣଙ୍କ ଠାରୁ ସବୁ ଏମିତି ନେଇ ଆସୁଛୁ, ନେଇକି କ'ଣ କରୁଛୁ? ଆପଣଙ୍କ କୃତଜ୍ଞତାର ଶବ୍ଦ କିଛି କହୁନାହୁଁ, ଏଇଟା ଆମର ଭୁଲ। କିନ୍ତୁ ତୁମର କର୍ତ୍ତବ୍ୟ ହେଉଛି, ତୁମେ ତୁମର ଏଇଟା ପ୍ରକୃତିଗତ ନିୟମ କି ତୁମେ ଫଳ ଦେବ, ତୁମେ ଆମକୁ ଜାଳ ଦେବ, ତୁମେ ଆମକୁ ଅମ୍ଳଜାନ ଦେବ। ଏଇଟା ତୁମର କର୍ତ୍ତବ୍ୟ, ଏଇଟା ତୁମର କାର୍ଯ୍ୟ। ତେଣୁ ଏଥିରେ ତୁମର କିଛି ମନ ଦୁଃଖ ନାହିଁ। ଏହାର ଲାଭ ମଣିଷ ସମାଜ ନିଶ୍ଚିତ ଉଠେଇବ, ତୁମର ଲାଭ ଅନ୍ୟ ସମସ୍ତେ ଉଠେଇବେ। ଏଇଟା ହେଉଛି ତୁମର କର୍ତ୍ତବ୍ୟ। ସିଏ କହୁ ନ କହୁ, ସେ ତୁମକୁ କୃତଜ୍ଞତା ଜଣାଉ ବା ନ ଜଣାଉ, ତୁମର କର୍ତ୍ତବ୍ୟ ହେଲା ତୁମେ ତାଙ୍କୁ ତୁମର ସର୍ବାଙ୍ଗ ଦେଇପାରିବ। ସର୍ବାଙ୍ଗ ଦେବ ହିଁ, ଦେଇପାରିବ କ'ଣ? ଏମିତି କହିବା ଭିତରେ ସେ କହିଲେ, କାହିଁକି ଆମକୁ କ'ଣ କୃତଜ୍ଞତା ଜଣାଇବାର, ଆମ ପ୍ରତି ଗୋଟେ ସମ୍ମାନ ଦେବାର ତୁମମାନଙ୍କର ଅଧିକାର ନୁହେଁ, ତୁମମାନଙ୍କର କର୍ତ୍ତବ୍ୟ ନୁହେଁ? ମୁଁ କହିଲି, କର୍ତ୍ତବ୍ୟ ଆମମାନେ ତୁମକୁ ଧନ୍ୟବାଦ ଜଣାଇବା ଏଇଟା ହେଉଛି ଆମର କର୍ତ୍ତବ୍ୟ, କିନ୍ତୁ ଆମେ ତୁମେ ଏଇଟା ଆଶା ରଖିବା ଆମ ପ୍ରତି ଭୁଲ। ଏଇ ଗଳ୍ପଟି କହିବାର ଉଦ୍ଦେଶ୍ୟ, ଏ କଥାଟି କହିବାର ଉଦ୍ଦେଶ୍ୟ, କେବେ ଜଣେ ସାଧୁ ତା ସ୍ୱଭାବ ତ୍ୟାଗ କରେ ନାହିଁ। ଗୋଟେ ମଣିଷ ସମାନ ଅସାମାଜିକ ମଣିଷ, ସେ ତା ତୁମଠୁ ସବୁ କିଛି ଗ୍ରହଣ କଲା ପରେ ବି କିଛି କୃତଜ୍ଞତା ଜଣାଉ ନାହିଁ। ଗୋଟେ ଦୁର୍ଜନ ତା ସ୍ୱଭାବ ଛାଡ଼ୁନାହିଁ। ତୁମେ ଦୁଇ ଜଣ ସାଧୁ ହେଇ, ତୁମେ ଦୁଇ ଜଣ, ଜଣେ ସାଧୁ କେବେ ତା'ର ପ୍ରକୃତି ଛାଡ଼େ ନାହିଁ, ତା ସ୍ୱଭାବ ଛାଡ଼େ ନାହିଁ। ଆଉ ଗୋଟେ ୟାରି ଉପରେ ଗୋଟେ ସାଧୁ ତା ସ୍ୱଭାବ ଛାଡ଼େ ନାହିଁ, ତା'ର ଆଉ ଗୋଟେ ଗପ ହେଲା, ଗୋଟେ ସାଧୁ ଜଣେ କ'ଣ କରିଛନ୍ତି, ଗୋଟେ ଗାଡ଼ିଆରେ ପାଣି ଦେଉଛନ୍ତି, ଠାକୁରଙ୍କୁ ପାଣି ଦେଉଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ଗୋଟେ ବିଛାଟେ ଆସିଲା, ଭାସି ଭାସି କାମୁଡ଼ି ଦେଲା, ଚୋଟ ମାରିଦେଇକି ଯେମିତି ନାହୁଡ଼ ମାରିଦେଇକି ପଳେଇଲା। ସେ ବିଛାକୁ ପୁଣି ଥରେ ଏମିତି ନେଇକି ସାଧୁ ଫୋପାଡ଼ି ଦେଲେ। ପୁଣି ଥରେ ସେ ବିଛା ଆସିଲା, ପୁଣି ଥରେ ଦଂଶିଲା, ପୁଣି ଥରେ ଫୋପାଡ଼ିଲା ସେ ସାଧୁ ଜଣକ। ପୁଣି ଥରେ ବିଛାକୁ ନେଇ ଫୋପାଡ଼ିଲେ, ପୁଣି ସିଏ ଆସି ଦଂଶିଲା, ପୁଣି ନେଇକି ସାଧୁ ଫୋପାଡ଼ିଲେ। ଦୁଇ ଚାରି ଥର ପାଞ୍ଚ ଥର ଆସି କାମୁଡ଼ିଲାଣି। ଏଇ ଭିତରେ ଆଉ ଜଣେ ଲୋକ ସେ ପୋଖରୀ କୂଳରେ ଗାଧୋଉଥିଲା। ସିଏ ଆସି ସାଧୁଙ୍କୁ ପଚାରିଲା କି, ମହାଶୟ, ଆପଣ ବିଛା ଏତେ ଥର କାମୁଡ଼ିଲାଣି, ଆପଣ ତାକୁ ପୁଣି ଫୋପାଡ଼ୁଛନ୍ତି, ସେ ପୁଣି ଆସିକି ଦଂଶୁଛି, ପୁଣି ଆପଣ ତାକୁ ଛାଡ଼ି ଦେଉଛନ୍ତି ସ୍ନେହରେ, ସିଏ ପୁଣି ଆସିକି ଦଂଶୁଛି, କାହିଁକି ଆପଣ ତାକୁ ମାରି ଦେଉନାହାନ୍ତି? ସାଧୁ କହିଲେ, ଦେଖ, ସିଏ ଗୋଟେ ବିଛା, ସିଏ କ'ଣ ବା ଜାଣିଛି? ସିଏ ଜାଣିଛି କି ତା'ର ସିଏ କ'ଣ ତା'ର ଜ୍ଞାନ ଅଛି କି? ସିଏ ତା'ର କର୍ତ୍ତବ୍ୟ ହେଲା ସେ ଦଂଶିବ, ତା'ର କାର୍ଯ୍ୟ ହେଲା ସେ ଦଂଶିବ, ତେଣୁ ସେ ଦଂଶୁଛି। ତା'ର ସେ ସ୍ୱଭାବ ଛାଡ଼ୁନାହିଁ। ସେ ଯେହେତୁ ଗୋଟେ ଛୋଟିଆ କୀଟଟେ ହେଇକି, ଛୋଟିଆ ଜୀବଟେ ହେଇକି, ସେ ମୋତେ ତା ସିଏ ତା'ର କର୍ତ୍ତବ୍ୟ ଛାଡ଼ୁନି, ସେ ତା'ର ସ୍ୱଭାବ ଛାଡ଼ୁନି। ତା ସ୍ୱଭାବ ହେଲା ସେ ଦଂଶିବ, ସେ ତା ସ୍ୱଭାବ ଛାଡ଼ୁନି। ଆମେ ମନୁଷ୍ୟ, ଆମେ ସାଧୁ, ଆମେ କେମିତି ଆମ ସ୍ୱଭାବ ଛାଡ଼ିଦେବା? ଏତେ ସବୁ କହିବାର ଉଦ୍ଦେଶ୍ୟ ହେଲା, ନିଜର ସ୍ୱଭାବ କେବେ ତ୍ୟାଗ କରନ୍ତୁ ନାହିଁ। ସ୍ୱଭାବଟି ପୁଣି ଭଲ ହେଇଥିବା ଦରକାର। ତେଣୁ ସାଧୁମାନେ ନିଜ ସ୍ୱଭାବ କେବେ ତ୍ୟାଗ କରିବା କଥା ନୁହେଁ। ତେଣୁ ଉତ୍ତମ ସ୍ୱଭାବ ମନ ଭିତରେ ଜାଗ୍ରତ କରନ୍ତୁ। ଉତ୍ତମ ସ୍ୱଭାବକୁ କେମିତି ସ୍ପ୍ରେଡ଼୍ କରିବେ, ସବୁଆଡ଼େ ପ୍ରସାରଣ କରିବେ, ନିଜକୁ କେମିତି ଗୋଟେ ସୁଗଠିତ ମଣିଷ ଭାବରେ ଗଢ଼ିପାରିବେ, ସେଇଭଳି ଚେଷ୍ଟା କରନ୍ତୁ। ଆଉ ସମସ୍ତଙ୍କ ପ୍ରତି ଦୟାବାନ, ଦୟାଶୀଳ ଆଉ କରୁଣା ସାଗର ହେଇକି ଛିଡ଼ା ହୁଅନ୍ତୁ, ଯିଏକି ତୁମ ଦ୍ୱାରା ପୃଥିବୀରେ ଥିବା, ଭାରତବର୍ଷରେ ଥିବା, ଓଡ଼ିଶାରେ ଥିବା ସମସ୍ତ ଗରିବ ଗୁରୁବାମାନେ, ସମସ୍ତେ ଯେଉଁମାନଙ୍କର ନିହାତି ସାହାଯ୍ୟ ଆବଶ୍ୟକ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ତୁମମାନଙ୍କ ଦ୍ୱାରା ଅନେକ ଲୋକମାନେ ଉପକୃତ ହେଇପାରିବେ। ଗୋଟିଏ ଭିକାରୀକୁ ଯାହାକୁ ଦେବାର ଦରକାର ତାକୁ ହିଁ ଦିଅନ୍ତୁ, ସାତ୍ତ୍ୱିକ ଦାନ ଯାହାକୁ କୁହାଯାଏ। ଭାବୁଛି ସମସ୍ତେ ନିଜର ସ୍ୱଭାବକୁ ବଜାୟ ରଖିବେ। ଆଶା କରୁଛି ଗଳ୍ପ ଭଲ ଲାଗିଥିବ ଆଉ ତା ଭିତରୁ ସ୍ୱଭାବ ବିଷୟରେ କିଛି ଅନେକ କିଛି ଶିଖି ପାରିବେ ବୋଲି ଆଶା କରୁଛି। ମନକୁ ଆପଣମାନଙ୍କର ଛୁଇଁଥିବ ଭାବୁଛି। ଧନ୍ୟବାଦ।